ନମସ୍କାର। ଗତ ରାତିଠୁ ଆରମ୍ଭ କରି ଆଜି ସକାଳେ ଆପଣମାନେ ଦେଖିଥିବେ କି ଫେସବୁକରେ କିଭଳି ଭାବରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି ଏବଂ ଭାରତବର୍ଷର ଜଣେ ଅନନ୍ୟ ରାଜନେତା ଶ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ଶ୍ରୀ ଭି.କେ. ପାଣ୍ଡିଆନ, ତାଙ୍କର ପତ୍ନୀ ଶ୍ରୀମତୀ ସୁଜାତା ପାଣ୍ଡିଆନଙ୍କୁ ନେଇ ଯେଭଳି ଭାବରେ ଅଶୋଭନୀୟ, ଅରୁଚିକର, ଅସମ୍ବେଦନଶୀଳ ଏବଂ ଅତ୍ୟନ୍ତ କଦର୍ଯ୍ୟ ଭାବରେ ଚିତ୍ରଣ କରାଯାଇଛି, ସେଟା କେବଳ ଯେ ଘୃଣ୍ୟ ତାହା ନୁହେଁ, ସେ ଅକ୍ଷମଣୀୟ। ବିଜୁ ଜନତା ଦଳର IT ଏବଂ ସୋସିଆଲ ମିଡିଆ ସେଲ୍ ତରଫରୁ ଏବେ ଗୋଟିଏ ଏଫଆଇଆର କରାଯାଇଛି ଭୁବନେଶ୍ୱର ସାଇବର ସେଲ୍ରେ, ସାଇବର ପୋଲିସ ଷ୍ଟେସନରେ। ଆଉ ଯଦି ଆ ଉପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ତୁରନ୍ତ ନ ନିଅନ୍ତି, ତାହେଲେ ପରିଣାମ ଭୟାବହ ହେବ, ଭୟଙ୍କର ହେବ। ବିଜୁ ଜନତା ଦଳ ଏଭଳିଆ ଅଶୋଭନୀୟ, ଏସଭଳିଆ ଅପରାଧ ପୂର୍ଣ୍ଣ କାର୍ଯ୍ୟକୁ କେବେ ହେଲେ ପ୍ରୋତ୍ସାହନ ଦିଏ ନାହିଁ। ଆମେ ଚାହୁଁଛୁ କି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଥିବା ସରକାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏ ହୋମ୍ ଡିପାର୍ଟମେଣ୍ଟର ଚାର୍ଜରେ ଅଛନ୍ତି, ଆ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରନ୍ତୁ, ସେ ଲୋକକୁ ତୁରନ୍ତ ଆରେଷ୍ଟ କରନ୍ତୁ। ଆଉ ଯଦି ସେ ନ କରନ୍ତି, ତାହେଲେ ଆମେ ଜାଣିବୁ କି ଏଭଳିଆ ଚିତ୍ରଣ, ଏଭଳିଆ ଘୃଣ୍ୟ କାର୍ଯ୍ୟ ପଛରେ ସରକାରଙ୍କର ହାତ ଅଛି, ତାଙ୍କର ପାର୍ଟି ଭାରତୀୟ ଜନତା ପାର୍ଟିର ହାତ ଅଛି। ଆଉ ଯଦି ତାହା ହୁଏ, ତାହେଲେ ବିଜୁ ଜନତା ଦଳ ରାଜା ରାସ୍ତାକୁ ଓହ୍ଲେଇବ, ଏଥିରେ କୌଣସି ଦୁଇମତ ନାହିଁ। ଆପଣମାନେ ଜାଣି ରଖନ୍ତୁ, ବହୁତ ଶୁଭେଚ୍ଛୁ, ବିଜୁ ଜନତା ଦଳର ଶୁଭେଚ୍ଛୁ, ମାନନୀୟ ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ ବହୁତ ଭଲ ପାଆନ୍ତି, ଭି.କେ. ପାଣ୍ଡିଆନଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଓଡ଼ିଶା ପାଇଁ ଅଛି ତାକୁ ମଧ୍ୟ ଯେଉଁମାନେ ମନେ ପକାଉଛନ୍ତି, ସେମାନେ ସମସ୍ତେ ଆଜି ଏଥିରେ ବ୍ୟଥିତ ହୋଇ ମୋ ପାଖକୁ ଫୋନ କରିଥିଲେ, ମୋତେ ମେସେଜ କରିଛନ୍ତି କି ସେମାନେ ମଧ୍ୟ ଓଡ଼ିଶାରେ ଡିଫରେଣ୍ଟ ଜାଗାରେ ଏଫଆଇଆର ଫାଇଲ କରିବେ। ତେଣୁ ସରକାରଙ୍କୁ ମୁଁ ଚେତାବନୀ ଦେଉଛି କି ଆ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।